ସମସ୍ୟାଟା ଆଜ୍ଞା ଇଟା ହେଇଛେ ଯେ କି କାଲ୍କା ଯେନ୍ ଲଘୁଚାପ ବର୍ଷାଟା ହେଇଗଲା, ରାତି ପ୍ରବଳ ପରିମାଣରେ ବର୍ଷା ହେଲା, ଆଉ ପବନ ବି ବହୁତ ଜୋର ହେଲା, ହେଲେ ଯାହା ପାଲ୍ ବି ଖପାଇ ଦେଲା, ସବୁ ପବନରେ ଉଲ୍ଟେଇ ଦେଇକିରି ସବୁ ଧାନ ଭିଜି ଯାଇଛେ, ବୋଲେ ଆଉ ଯେନ୍ ଥୁଡ଼େ ପାଲ୍ ବି ହେଉଛେ ସେଟା ଆଜ୍ଞା ପୁରା ବିଲକୁଲ ଫଟାଟା, ସେ ପାଲ୍ ଦେବେ ପାନ୍ ପଶିକିରି ଧାନ ପୁରା ନଷ୍ଟ ହେଇଯାଇଛେ ସବୁ। ଧାନ କାଣା ଆଜ୍ଞା କୁଇଣ୍ଟାଲ୍ କଥା 18 କେଜି କଟିଂ ଥି ମାଗୁଛନ୍, ଆଉ ମିଲର୍ ମାନେ ନି ହେଲେ ଧାନ ନି ଉଠୁ କହୁଛନ୍, ହେଲେ ଆମେ ଚାଷୀମାନେ ଦେବାଲି ପୁରା ବାଧ୍ୟ ଆଉ, କାହିଁକି ବୋଲି ନି ଦେଲେ 3 ଦିନ ବାଦ ଧାନ ଫେର ଗଜା ହେଇଯିବା, ସେଥିଲାଗି ଆମେ ଦେବାଲି ପୁରା ବାଧ୍ୟ ଆଉ 18 କେଜି କଟିକିନି। ଆମର ମୁନି ଆଜ୍ଞା ପାଖାପି 5,000 ପକେଟ୍ ଧାନ ପଡ଼ିଛେ, ଆଉ ସରକାର ସବୁ ଡିମ୍ଡିମି ପିଟୁଛନ୍ ଆଜ୍ଞା ମଣ୍ଡିନ ବ୍ୟବସ୍ଥା କରିଦେବି ବୋଲିକିରି, ଆଉ କେନ ମଣ୍ଡିନ ବ୍ୟବସ୍ଥା କରୁଛନ୍, ଯେନ୍ ତିର୍ପାଲ୍ ଭି ଥୋଡ଼ି ଦେଉଛନ୍, ଘର ବନାବାଟା ତ ଦୂରର କଥା ହେ, ଆଉ ଯେନ୍ ପାଲ୍ ଭି ଥୋଡ଼ି ଦେଉଛନ୍, ସବୁ ଫଟା ଦଦରା ପାଲରା ଦେଇଛନ୍, ଯେନ୍ ଯାହାଫଳରେ କି ପାଣିଲା ସବୁ ପଶିକିରି ଧାନ ପୁରା ଭିଜିଗଲାନ।